ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ମୋ ସାଙ୍ଗ ମିଶି ଓଲା ବୁକ୍ କଲୁ। ଆମେ ସେଇ ଓଲାରେ ବସିକି କୁଆଡ଼େ ଯାଉଛୁ? ଦେଖନ୍ତୁ, ମୋର ଗ୍ଲାସ୍ଟା ଭାଙ୍ଗି ଯାଇଛି, ମନ ବହୁତ ଖରାପ। ତ କ'ଣ କରିବି? ଫାଇନାଲି ଆମେ ବସିଲୁ, ବସିକି ଟ୍ରାଭେଲ୍ କରୁଛୁ ଓଲାରେ। ବର୍ତ୍ତମାନ ଟିକେ ଭିଡ଼ିଓ ସୁଟ୍ ହେବ। ଦେଖନ୍ତୁ, ବାହାର ଭିୟୁଟା କେମିତି ଲାଗୁଛି। ଭିଡ଼ିଓ ସୁଟ୍ କରି କରି ଆମେ ବର୍ତ୍ତମାନ ଚାଲିଲୁ। ୟାକୁ ବହୁତ ଥକା ହେଇଛି, ତଥାପି ଟିକେ ହସି ଦେଉଛି। ମୁଁ କ'ଣ କରିବି? ତା ହସ ଦେଖି ମୁଁ ବି ଟିକେ ହସିଦେଲି। କେତେବେଳେ ଲୋକେସନରେ ପହଞ୍ଚିବା? ଏଇ କୁନି ଝିଅଟିକୁ ଦେଖନ୍ତୁ, ସିଏ ଆମ ଭିଡ଼ିଓ ଦେଖି ସେ କେତେ କେତେ ବଡ଼ ଆଖି କାଢ଼ିଛି ଦେଖନ୍ତୁ। ତାକୁ ଆମେ ବାଏ ବାଏ କରିକିଣି ଆମେ ଫାଇନାଲି ଯାଇ ଲୋକେସନରେ ପହଞ୍ଚିଗଲୁ। ଲୋକେସନରେ ପହଞ୍ଚିକି ମୁଁ ଟିକେ ତାକୁ ଟିକେ କ୍ୟାମେରା ଦେଖେଇଦେଲି। ତାପରେ ଆମେ ସେଠିକି ଯିବା ପାଇଁ ରାସ୍ତା ପାଉନଥିଲୁ। ମୁଁ ସିକ୍ୟୁରିଟି ସାର୍ଙ୍କୁ ଯାଇକି ପଚାରିଲି, "ସାର୍, ଯିବା ପାଇଁ ରାସ୍ତା କେଉଁଟା?" ସିଏ ଆମକୁ ରାସ୍ତା କହିଦେଇଥିଲେ। ତ ମୁଁ ସେଇ ରାସ୍ତାରେ ଚାଲି ଚାଲି ଯାଇଥିଲି ବହୁତ ସ୍ପିଡ଼, କାହିଁକିନା ସନ୍ଧ୍ୟା ହେଇଗଲାଣି, ରିଟର୍ନ ରୁମ୍କୁ ଆସିବାର ଅଛି। ତାପରେ ଫାଇନାଲି ଆମେ ଯାଇ ପହଞ୍ଚିଗଲୁ। ତ ଫାଇନାଲି ସାଙ୍ଗମାନେ, ଆମେ ଯାଇ ପହଞ୍ଚିଥିଲୁ କବନ ପାର୍କରେ। ତ ସାଙ୍ଗମାନେ, ମୁଁ ଅଜୁ, ମୁଁ ରୁହେ ବେଙ୍ଗଲୋରରେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ମୋ ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ। ମୁଁ ଆପଣମାନଙ୍କୁ ବେଙ୍ଗଲୋରରେ ସୁନ୍ଦର ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି କବନ ପାର୍କ। ଆଜି ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ଲୋକ ବି ବହୁତ କମ୍ ଅଛନ୍ତି। ତଥାପି ଆମେ ଦୁଇ ଜଣ ଦୁଇ ସାଙ୍ଗ ବୁଲାବୁଲି କରୁଥିଲୁ। ତାପରେ ଆମେ ଦୁଇଟା ରିଲ୍ସ ବନେଇଲୁ। ରିଲ୍ସ ବନେଇକି ବାହାରକୁ ପଳେଇ ଆସିଲୁ, ଯେହେତୁ ସନ୍ଧ୍ୟା ଲାଗିଗଲାଣି। ତାପରେ ଦେଖନ୍ତୁ, ସିଏ ମୋତେ କହୁଛି, "ଦେଖ, କେତେ କେତେ ଗୁଡ଼ିଏ ବିଲ୍ଡିଂ ଲୋ ବାବା, ଲୋ ବାବା, ବିଲ୍ଡିଂ ବେଙ୍ଗଲୋରରେ।" ବର୍ତ୍ତମାନ ଆମେ ରୋଡ଼ ସାଇଡ଼ରେ ଚାଲି ଚାଲି ଆସିଛୁ। କେଉଁ ବାଟେ ରୁମ୍କୁ ଯିବୁ, ବାଟ ବି ଆମେ ଦୁଇ ଜଣ ପାଉନୁ। ଆମେ କେମିତି ଜେପି ନଗର ରିଟର୍ନ ଫେରିବୁ, ବାଟ ବି ପାଉନୁ। ମୁଁ ତାକୁ କହିଲି, "ଚାଲ ସାଙ୍ଗ, ଚାଲି ଚାଲି ଯିବା, ଦେଖିବା ବାଟରେ।" ବର୍ତ୍ତମାନ ଏଇ ଭାଇ ଜଣକ ଗୁପଚୁପ୍ ବିକୁଥିଲେ, ଭୋକ ଲାଗୁଥିଲା। ଦୁଇଟା ଗୁପଚୁପ୍ ଖାଇ ଦେଇକି ଆମେ ପଳେଇ ଆସିଲୁ ମେଟ୍ରୋ ଷ୍ଟେସନ୍। ଯେହେତୁ ମିଳିଗଲା ପାଖରେ ମେଟ୍ରୋ ଷ୍ଟେସନ୍, ପଳେଇ ଆସି ଆମେ ମେଟ୍ରୋରେ ଯାହା ଡାଇରେକ୍ଟ ବସିଲୁ ମେଜେଷ୍ଟିକ୍। ତାପରେ ଆସି ଓହ୍ଲେଇଲୁ ଜୟନଗରରେ। Thank you.